ଆମ ସୃଷ୍ଟିକର୍ତ୍ତା ଗୋଟେ ଦୁନିଆର ନିୟମ ବନେଇକି ଛାଡ଼ିଛନ୍ତି ମର୍ତ୍ତ୍ୟପୁରକୁ। କ'ଣ ଜାଣିଛ? ସେ ନିୟମଟି ହେଉଛି, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲରେ ଆପଣଙ୍କୁ ବୁଝାଉଛି। ଫେସବୁକ୍ ଇନଷ୍ଟାଗ୍ରାମ ଶିଖିବା ପାଇଁ କେବେ କିଏ କୌଣସି କୋର୍ସ କରିବା ଦେଖିଛନ୍ତି ଇନଷ୍ଟିଚ୍ୟୁଟ୍କୁ ଯାଇକି? ଦେଖିନଥିବେ କେବେ। କିନ୍ତୁ ଯଦି କମ୍ପ୍ୟୁଟର ଶିଖିବାକୁ ପଡ଼ିବ, ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ଆମେ 3 ଥର କମ୍ପ୍ୟୁଟର ଶିଖିଲେ ବି ଆମର ଠିକ୍ସେ ଆମେ ତାକୁ ଆକ୍ୱାର କରିପାରୁନି, ଜାଣିପାରୁନି ସେ ପାଠକୁ। କିନ୍ତୁ ଫେସବୁକ୍ ଇନଷ୍ଟାଗ୍ରାମ କାହାକୁ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି ବିନା କୋଚିଂରେ। ସେମିତି ଯେଉଁଠି ଆମେ ଭଲ ଜିନିଷ କି ଚାଷ ନ କରିବା, ଫସଲ ନ କରିବା, ସେଠି ମନକୁ ମନ ବାଳୁଙ୍ଗା, କୋଇଲିଖିଆ କଣ୍ଟା ଗଛ, ଦୁବ ଘାସ, ସେଟା ସବୁ ମନକୁ ମନ ଉଠିବ। ଯେଉଁ ଗଛର କିଛି ମୂଲ୍ୟ ନାହିଁ, ସେ ଗଛ ସବୁ ଉଠିବ, କଣ୍ଟା ଗଛ। ତାମାନେ ଏ ଦୁନିଆରେ ଭଲ ଜିନିଷଟାକୁ ଶିଖିବାକୁ ପଡ଼େ, ଖରାପ ଜିନିଷ ଆମେ ଆଣିକି ଆସିଥାଉ ଅଟୋମେଟିକ୍।